ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଖଣ୍ଡୁରୁ ଗ୍ରାମରେ ଶୁକ୍ରବାର ଦିନ ପଲସରା ବିଜେଡି ପକ୍ଷରୁ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପ୍ରକାରେ କରୋନା ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ନିୟମିତ ଭାବରେ ହାତ ଧୋଇବା, ମାସ୍କ ପରିଧାନ କରିବା ଓ ସାମାଜିକ ଦୂରତା ଆଦିକୁ ମାନି ଚଳିବା, ତାହେଲେ ଯାଇ କରୋନା ଠାରୁ ଆମେ ମୁକୁଳି ପାରିବା ବୋଲି ବିଧାୟକ ଶ୍ରୀକାନ୍ତ ସାହୁ ଅବଗତ କରାଇଥିଲେ ଏବଂ ଦୁଇ ପଞ୍ଚାୟତରେ କରୋନାରୁ ସୁରକ୍ଷିତ ରହିବା ପାଇଁ ମାସ୍କ ବଣ୍ଟନ ଓ ସଚେତନ ବାର୍ତ୍ତାର ଲିଖିତ ପତ୍ର ଲୋକମାନଙ୍କୁ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ରନାଥ ପ୍ରଧାନ, ସମ୍ପାଦକ ଅଶୋକ କୁମାର ବିଷୋଇ, ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷା ସଂଯୁକ୍ତା ବାଡତ୍ୟା, ସମିତି ସଭ୍ୟ ଝୁନୁ ଦାସ, ସରପଞ୍ଚ ଓ ସମିତି ସଭ୍ୟ ସମେତ ବହୁ ଜନପ୍ରତିନିଧି ଓ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏଥିସହିତ କରଞ୍ଜାରଠାରେ ମଧ୍ୟ ନୂତନ ଗୃହ ଭାଗବତ ଟଙ୍ଗି ଓ ରୋଷେଇ ଗୃହକୁ ପଲସରା ବିଧାୟକ ଉଦ୍ଘାଟନ କରିଥିଲେ। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।